ଆମେ ତୁମ ନ ଦେବୁ ଦ୍ୟାଟ୍ ଇଜ୍ ଏ କମେଣ୍ଡେସନ୍। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ଯେତେବେଳେ ମରୁଡ଼ି ହୋଇଥିଲା 100 ଟଙ୍କା ଅଧିକ ବୋନସ୍ ଦିଆହେଇଥିଲା, ବଣ ଦ୍ୱାରା କିଏ ମନା କରିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆମ ଉପରେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ତେଣୁ ଆମେ ବାଧ୍ୟ ହେଇକି ବନ୍ଦ କରିକି ରଖିଛୁ। ଯେତେବେଳେ ଛତିଶଗଡ଼ରୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରିବେ, ଆମେ ସେତେବେଳୁ ଆମେ ଅନ୍ୟ ରାଜ୍ୟ ସହିତ କେନ୍ଦ୍ର ସହିତ କଥାବାର୍ତ୍ତା କରିବୁ ଓ ରାଜ୍ୟ ସରକାର ନୀତି ନିୟମ ଏତେ ଯାହା ପଡ଼ିବ ତାକୁ ସାହାଯ୍ୟ କରିବୁ।